ବାଇକ୍ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାସ କଲା ତରଭା ପୁଲିସ। 12 ବାଇକ୍ ସହିତ ଅଭିଯୁକ୍ତଙ୍କୁ ଗିରଫ କଲା ତରଭା ପୁଲିସ। ଗତ 3 ଧରି ପୁଲିସ ଚଳାଇଥିଲା ଜୋରଦାର ଅପରେସନ। ଆଳୁ ଖୋଳୁ ଖୋଳୁ ବାହାରିଲା ମହାଦେବ। ଗୋଟିଏ ପରେ ଗୋଟିଏ ଅଭିଯୁକ୍ତକୁ ଧରିଲା, ତାପରେ ସବୁ ଜାଣିବାକୁ ପାଇଥିଲା ପୁଲିସ, ଫଳରେ 12 ବାଇକ୍ ପୁଲିସ ଜବତ କରିଥିଲା। ଆଜି ତରଭା ଥାନା ପରିସରରେ ସୁବର୍ଣ୍ଣପୁର ଏସ୍ପି ସୀତାରାମ ଶତପଥୀ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ସୂଚନା ପ୍ରଦାନ କରିଛନ୍ତି। ଏହା ସହିତ ଏହି ବାଇକ୍ ଚୋରି ରାକେଟ୍ରେ ଆହୁରି କାହାର ସମ୍ପୃକ୍ତି ରହିଛି ତାହାକୁ ତଦନ୍ତ ଚଳାଇଥିବା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। କ୍ଷମାନିଧି କର୍ଣ୍ଣ ତାଙ୍କର ବାଇକ୍ଟା ଚୋରି ହୋଇଥିଲା ଅଜଣା ଚୋର ଦ୍ୱାରା। ସେ ବାବଦରେ ତାଙ୍କ ରିପୋର୍ଟ ଉପରେ ଦରଭା ପିଏସ୍ କେସ୍ ନମ୍ବର 28/2022 ରେଜିଷ୍ଟ୍ରେସନ୍ ହୋଇଥିଲା ଏବଂ ତଦନ୍ତ କରାଯାଇଥିଲା। ତଦନ୍ତ ସମୟରେ ପୋଲିସ ରିଲାଏବଲ୍ ଇନଫର୍ମେସନ୍ ପାଇ ଉକ୍ତ ଗାଡ଼ିକୁ ରିକଭରି କରିଥିଲେ ଏବଂ ଚୋରି କରିଥିବା ଆସାମୀମାନଙ୍କୁ ମଧ୍ୟ ଗିରଫ କରିଥିଲେ। ଗିରଫ ହୋଇଥିବା ଆସାମୀମାନେ ହେଲେ ଅଜୟ କୁଶଲ, ଡାକ୍ତର ରଣା, ଅନିଲ ବିଧାର, ରାହୁଲ ନନ୍ଦ, ଏହି 4 ଗିରଫ କରାହୋଇଛି। ଗିରଫ ପରେ ତାଙ୍କୁ ପଚରାପଚରି କରି ସେମାନେ ଏମିତି ଆହୁରି କେତେବେଳେ ଗାଡ଼ି ଚୋରି କରିଥିଲେ। ଏବେ ସର୍ବମୋଟ ଏ ଗାଡ଼ି ଚୋରି ହୋଇଥିବା ଗାଡ଼ିକୁ ମିଶାଇ 12 ଗାଡ଼ିମାନଙ୍କଠୁ ରିକଭରି କରାହୋଇଛି। ସେସବୁ ଚୋରି ଗାଡ଼ିମାନେ ବିଭିନ୍ନ ଜାଗାରୁ ଚୋରି କରିଥିଲେ। ବର୍ତ୍ତମାନ ସେ ଗାଡ଼ି ଜବତ କରିକି ତାର ଇନଫର୍ମେସନ୍ ସବୁ ଥାନାକୁ ସବୁ ଜିଲ୍ଲାକୁ ଦିଆଯାଇଛି। ସେଟା କେଉଁ ଜାଗାରେ ଏବଂ କାହାର ଗାଡ଼ି ଚୋରି ହୋଇଥିଲା ତାଙ୍କର ସ୍ଥାନୀୟ ଥାନାର ଯେଉଁ ଯେଉଁ କେସ୍ରେ ସେମାନେ ସମ୍ପୃକ୍ତ ଅଛି ସେ ଗାଡ଼ିଗୁଡ଼ାକ ସେସବୁ ଇନଫର୍ମେସନ୍ ପାଇଁ ମଗା ହୋଇଛି। ତା ବ୍ୟତୀତ ଏ ଯେଉଁ 4 ମୁଦାଲାଙ୍କୁ ଗିରଫ କରାହୋଇଛି ତାଙ୍କ ବାବଦରେ ମଧ୍ୟ ତାଙ୍କର ଆଣ୍ଟିସିଡେଣ୍ଟ ସେମାନେ ଅନ୍ୟ ଆଗରୁ କୌଣସି କେସ୍ରେ ଥିଲେ ନଥିଲେ ସେ ବାବଦରେ ମଧ୍ୟ ବିଭିନ୍ନ ଥାନାକୁ ଇନଫର୍ମେସନ୍ ମଗା ହୋଇଛି। ବର୍ତ୍ତମାନ ଏ 4 ଯେଉଁ ଗିରଫ ହୋଇଛନ୍ତି ତାଙ୍କୁ କୋର୍ଟ ଚାଲାଣ କରାହେବ। ତାଙ୍କ ସାଙ୍ଗରେ ଅନ୍ୟ ଯେଉଁମାନେ ବି ସମ୍ପୃକ୍ତି ଅଛନ୍ତି ସେମାନଙ୍କ ବାବଦରେ ମଧ୍ୟ ତଥ୍ୟ ସଂଗ୍ରହ କରାହେଉଛି ଏବଂ ଏଥିରେ ଆଉ କିଛି ଲୋକ ମଧ୍ୟ ଗିରଫ ହୋଇପାରନ୍ତି।